ମା ମାନେ, ଏଇ ମାଆଙ୍କର ଟମାଟୋ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଆଙ୍କର କହିବା କଥା ଯେ କିଛି ଦିନ ପୂର୍ବରୁ ଏତିକି ଗ୍ରୋଥ୍ ନଥିଲା ଟମାଟୋର, କିନ୍ତୁ ଇଏ ଯେଉଁ ଅମୃତ ବା ଟନିକ୍ ପାଣି ଏଇଥିରେ ସ୍ପ୍ରେ କରିଥିଲେ, ତାପରେ ଗଛର ଗ୍ରୋଥ୍ ଆପଣମାନେ ଦେଖିପାରୁଥିବେ। ତ ସମସ୍ତଙ୍କୁ ଅନୁରୋଧ, ଫୁଲ ଆସିବା ପୂର୍ବରୁ କିମ୍ବା ଫଳ ଦୁଇଥର ତୋଳି ସାରିଲା ପରେ ନିଶ୍ଚିତ ଭାବରେ ଟନିକ୍ ବା ଅମୃତ ପାଣି ବ୍ୟବହାର କରନ୍ତୁ। କୃଷି ମିତ୍ରମାନେ ମଧ୍ୟ ଏଇଗୁଡ଼ାକ ତିଆରି କରିକି ନିଜ ପାଖରେ ରଖୁଛନ୍ତି। ତାଙ୍କଠୁ ଆପଣ ଲିଟର 10 ଟଙ୍କା ଦରରେ କିଣିପାରିବେ। ସମସ୍ତେ ଅମୃତ ପାଣି ବ୍ୟବହାର କରନ୍ତୁ। କେମିତି ବ୍ୟବହାର କରିବେ, ସେଇଟା କୃଷି ମିତ୍ର ମାଆମାନଙ୍କୁ ପଚାରିଲେ କୃଷି ମିତ୍ର ମାଆମାନେ କହିବେ। ଆସନ୍ତୁ ଆମେ ଜାଣିବା ଆଜି ଟମାଟୋରେ କ'ଣ କ'ଣ ସବୁ ରୋଗ, ମୁଖ୍ୟ ରୋଗ ଲାଗିଥାଏ ଆଉ ତା'ର ଜୈବିକ ପଦ୍ଧତିରେ କେମିତି ତା'ର ଚିକିତ୍ସା କରିବା। ତ ଟମାଟୋରେ ଗୋଟେ ମୁଖ୍ୟ ରୋଗ ହେଉଛି ପତ୍ରମୋଚା ରୋଗ, ଯେଉଁଟା ଏକ ଭୂତାଣୁ ରୋଗ। ଆଉ ଏଇ ରୋଗ ହେଇଗଲେ ପ୍ରାୟତଃ ୟାର ଚିକିତ୍ସା ନଥାଏ। କୌଣସି ଔଷଧ ଦେଲେ ମଧ୍ୟ ଇଏ କାମ କରେ ନାହିଁ। ତେଣୁ ଟମାଟୋ ଗଛ ଲଗାଇବାର 15 ଦିନ ପରଠୁ ପ୍ରତ୍ୟେକ 10 ଦିନ ଅନ୍ତରରେ ଆପଣ ଯଦି ନିମାସ୍ତ୍ର ସ୍ପ୍ରେ କରିବେ, ତାହେଲେ ଏଇ ରୋଗ ପ୍ରାୟତଃ ହେଇନଥାଏ। ନିମାସ୍ତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନିମ୍ବ ପତ୍ର କିମ୍ବା ବାରମାସୀ ପତ୍ରର ସିଝା ପାଣି ମଧ୍ୟ ସ୍ପ୍ରେ କରିପାରିବେ। ସେଇଟା କେମିତି ପ୍ରସ୍ତୁତ କରିବେ? 10 ଲିଟର ପାଣିକୁ ନେବେ, ସେଇଥିରେ 1 କେଜି ନିମ୍ବ ପତ୍ର କିମ୍ବା ବାରମାସୀ ପତ୍ର ପକାଇକି ଢାଙ୍କୁଣୀ ଦେଇ ସିଝେଇ ଦେବେ। ସିଝି ସାରିଲା, ଭଲରେ ସିଝି ସାରିଲା ପରେ ତାକୁ ବାହାର କରିକି ଦଳିକି ସେଇଥିରୁ ପିତା ଅଂଶ ବାହାର କରିଦେବେ। ସେଇଥିରେ କି 1 ଲିଟର ଗାଈ ପରିସ୍ରା ଆଉ 1 ଗ୍ଲାସ୍ ପେଜ ମିଶାଇକି ଗଛରେ ସ୍ପ୍ରେ କରିବେ। ଦେଖିବେ ଆପଣଙ୍କର ଏଇ ରୋଗଟା ହେବନି। ଦ୍ୱିତୀୟ ଗୋଟିଏ ମୁଖ୍ୟ ରୋଗ ହେଉଛି ଟମାଟୋରେ ଝାଉଁଳା ରୋଗ, ଯେଉଁଟା ବୀଜାଣୁ ଜନିତ। ଯଦି ଝାଉଁଳା ହୋଇଥାଏ, ତ ଆପଣ ଯେତିକି 1 ଗ୍ଲାସ୍ ଦହି ନେବେ, ସେଇଥିରେ 30 ଗ୍ଲାସ୍ ପାଣି ମିଶାଇବେ। ଯେତିକି ଦହି ନେବେ, ତା'ର 30 ଗୁଣା ପାଣି ମିଶାଇକି ଗଛର ମୂଳରେ ସ୍ପ୍ରେ କରିବେ ଯଦି, ତାହେଲେ ବୀଜାଣୁ ଜନିତ ଝାଉଁଳା ହୁଏ ନାହିଁ। ଆଉ ଗୋଟେ ଝାଉଁଳା ହୁଏ, ଯେଉଁଟା ଆପଣଙ୍କର ଫିମ୍ପି ଜନିତ ଝାଉଁଳା ହୁଏ। ତା ପାଇଁ ଆପଣ ମହୁଲାସ୍ତ୍ର ଗଛ ମୂଳରେ ସ୍ପ୍ରେ କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଭୂତାଣୁ ଜନିତ ଝାଉଁଳା କିମ୍ବା ବୀଜାଣୁ ଜନିତ ଝାଉଁଳା, ତାହେଲେ ଆପଣଙ୍କୁ ପରୀକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ସିଧା ସପ୍ତାହକୁ ଥରେ ମହୁଲାସ୍ତ୍ର ବା 10 ଦିନକୁ ଥରେ ମହୁଲାସ୍ତ୍ର ଆଉ 10 ଦିନ ପରେ ଥରେ ଯେଉଁ ଦହି ପାଣି କହୁଛୁ, ସେଇଟା ଯଦି ଆପଣ ସ୍ପ୍ରେ କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ତିନି ପ୍ରକାର ରୋଗ ଅଛି ଟମାଟୋରେ, ସେଇଟା କେବେ ବି ହେବ ନାହିଁ। ମା ମାନେ, ଆଜି ଆମେ ଟମାଟୋ ଲାଗୁଥିବା ମୁଖ୍ୟ ରୋଗ ଗୁଡ଼ାକ ବିଷୟରେ ଆଲୋଚନା କରିବା। ଟମାଟୋରେ ଗୋଟେ ମୁଖ୍ୟ ରୋଗ ହେଉଛି ପତ୍ରମୋଚା ରୋଗ। ଏଇ ରୋଗ ଶୋଷକ ପୋକ ଯୋଗୁଁ ହୋଇଥାଏ। ଏଇଟା ଏକ ଭୂତାଣୁ ରୋଗ। ଏ ରୋଗ ହେଇଗଲେ ୟାର ପ୍ରାୟତଃ କିଛି ଚିକିତ୍ସା ନଥାଏ। କୌଣସି ଔଷଧ ଦେଲେ ମଧ୍ୟ ଏଇଟା ଭଲ ହୁଏ ନାହିଁ। ଯଦି ଆମେ ଗଛ ଲଗାଇବାର 15 ଦିନ ପରଠୁ ପ୍ରତ୍ୟେକ 10 ଦିନ ଅନ୍ତରରେ ନିମାସ୍ତ୍ର ପ୍ରୟୋଗ କରିବା, ତାହେଲେ ଏଇ ରୋଗ ହେବ ନାହିଁ। ନିମାସ୍ତ୍ର ଯଦି ନ ତିଆରି କରିପାରୁଛନ୍ତି, କେବଳ ନିମ୍ବ ପତ୍ର ସିଝା ପାଣି କିମ୍ବା ବାରମାସୀ ପତ୍ର ସିଝା ପାଣି ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ମଧ୍ୟ ଏଇ ରୋଗ ଭଲ ହୋଇପାରିବ। ଆପଣ ନିମ୍ବ ପତ୍ର 1 କେଜି 10 ଲିଟର ପାଣିରେ ପକାଇକି ଢାଙ୍କୁଣୀ ଦେଇ ସିଝେଇକି, ତାର ସିଝି ସାରିଲା ପରେ ପତ୍ରରୁ ଚକଟିକି ତାର ପିତା ଅଂଶଟା ପାଣିକୁ ବାହାର କରିଦେବେ। ସେଇଥିରେ 1 ଲିଟର ଗାଈ ପରିସ୍ରା ମିଶାଇବେ ଆଉ 1 ଗ୍ଲାସ୍ ପେଜ ମିଶାଇବେ ଆଉ ୟାର ପତ୍ରରେ ସ୍ପ୍ରେ ପ୍ରୟୋଗ କରିବେ। 10 ଦିନ ଅନ୍ତରେ ଏମିତି ଥରେ କରନ୍ତୁ, ଦେଖିବେ ଆପଣଙ୍କର ଭୂତାଣୁ ରୋଗ ହେବନି। ଏବେ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଟମାଟୋ ଗଛରେ ଏଇଠି କାଣ୍ଡ ବିନ୍ଧା ହେଇଛି। ତ ଫୁଲ ଆସିବା ସମୟରେ ହିଁ ଏଇ କାଣ୍ଡ ବିନ୍ଧା ପୋକ ଲାଗିଥାଏ। ଆପଣମାନେ ଫୁଲ ଆସିବା ପୂର୍ବରୁ 15 ଦିନ ଅନ୍ତରରେ ଥରେ ଥରେ ଯଦି ଆଗ୍ନେୟାସ୍ତ୍ର ସ୍ପ୍ରେ କରିବେ କିମ୍ବା ଆଗ୍ନେୟାସ୍ତ୍ର ଆଉ ହାଣ୍ଡି ଖତକୁ ଅଦଳ ବଦଳ କରିକି ଯଦି ଆପଣ ସ୍ପ୍ରେ କରିବେ 15 ଦିନ ଅନ୍ତରରେ, ତାହେଲେ ଆପଣଙ୍କର ଏଇ ଯେଉଁ କାଣ୍ଡ ବିନ୍ଧା ରୋଗ ଆଉ ଲାଗିବ ନାହିଁ। କାଣ୍ଡ ବିନ୍ଧା ସହିତ ପତ୍ର ଖିଆ ପୋକ, ଅନ୍ୟାନ୍ୟ ପୋକ ଜାତୀୟ ଯେଉଁ ନଷ୍ଟ କରନ୍ତି ଫସଲକୁ, ସେଗୁଡ଼ାକ ଲାଗିବନି।